ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦା ସାମନ୍ତରାୟ ଆଜି ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆସିଛି ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ବୋଲି। ଆଉ ଗୋଟେ କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ଏ ମଣିଷ ଯେତେବେଳେ ଜନ୍ମ ହେଇଛି, ନିଶ୍ଚିତ ଭାବରେ ଦିନେ ନା ଦିନେ ଏ ଦୁନିଆରେ ଯିବ, ଏଇଟା ନିଶ୍ଚିତ କଥା। ତ ତଥାପି ମଣିଷ ମନରେ ବହୁତ ଗର୍ବ ରହୁଛି, ବହୁତ ଅହଙ୍କାର ରହୁଛି। ମୋର ଶରୀର ଏତେ ସୁନ୍ଦର, ମୋର ଏତେ ଗାଡ଼ି ଅଛି, ଏତେ ଘର ଅଛି। ସେମାନେ ଭାବୁଛନ୍ତି ଯେ ଏସବୁ ଏଇଠି ସ୍ଥାୟୀ ହେଇକି ରହିବ। କିନ୍ତୁ କିଛି ବି ହେଲେ ସ୍ଥାୟୀ ହେଇକି ରହିବନି ଦୁନିଆରେ। ଲୋକମାନେ ସବୁ ଜାଗା ବାଡ଼ି କିଣିକି ମନରେ ବହୁତ ଗର୍ବ କରୁଛନ୍ତି ଯେ ମୁଁ ଏତେ କିଣିଦେଲି। ତାର ଦେଖିକି ସିଏ କହୁଛି ଯେ ମୁଁ ସେଇଟା, ସେ ଏତେ କିଣିଦେଲା ତ ମୁଁ ଏତେ କିଣିଦେବି। ସେ ଗାଡ଼ି କିଣିଲାଣି ତ ମୁଁ ବି ଗାଡ଼ି କିଣିଦେବି। ତ ସିଏ ଏତେ ସୁନା ପିନ୍ଧିଲାଣି ତ ମୁଁ ବି ଏତେ ସୁନା ପିନ୍ଧିଦେବି। କିନ୍ତୁ ଆଜ୍ଞା, ଏସବୁରେ କିଛି ଲାଭ କ'ଣ? ଆପଣଙ୍କ ଏ ସବୁ ନେଇକି ଯିବେ ସାଙ୍ଗରେ? ମାତ୍ର ଚାରି ଖଣ୍ଡ କାଠରେ ଆପଣ ପୋଡ଼ା ହେଇକି ଯିବେ, ବାସ୍, ଆଉ କିଛି ନାହିଁ। ଯଦି କିଛି ଭଲ କାମ କରିଥିବେ, ତାହେଲେ ହୁଏତ ଆପଣଙ୍କୁ ଲୋକ କିଛି ଦିନ ମନେ ପକାଇବେ, ତାପରେ ଆପଣ ସେଇଟାକୁ ବି ସେମାନେ ଭୁଲିଯିବେ। ତ ମୁଁ ସବୁବେଳେ ଭାବେ ଯେ କିଛି ନୂଆ କରିବି। ତ ବହୁତ ଭାବିକି ଚିନ୍ତା କଲି ଯେ ଏମିତି ଗୋଟେ କାମ କରିବି ଯାହାକି ମୁଁ ମରିଗଲା ପରେ ବି ମୋତେ ଲୋକ ମନେ ରଖିବେ। ସେଥିପାଇଁ ମୁଁ ମୋର ସମସ୍ତ ଶରୀରକୁ ଏମ୍ସକୁ ଡୋନେଟ୍ କରିଦେଇଛି। ଆପଣମାନେ ଦେଖିପାରନ୍ତି, ଦେଖନ୍ତୁ, ମୁଁ ଏମ୍ସକୁ ମୋର ବଡି ସମ୍ପୂର୍ଣ୍ଣ ଭାବରେ ଦାନ କରିଦେଇଛି। ମୋର ଯେଉଁ ଅଙ୍ଗ ସବୁ କୌଣସି ଦରକାରୀ କିଏ ପେସେଣ୍ଟ ଥିବ, ମୋର ଆଖି ହେଲା, ମୋର ଚର୍ମ ହେଲା, ମୋର କିଡ଼ନୀ ହେଲା, ମୋର ଲଙ୍ଗସ୍ ହେଲା, ଏସବୁ କାମରେ ଲାଗିବ ତାଙ୍କର। ତାପରେ ମାନେ ମୁଁ ମଲା ପରେ ବି ସେ ତା ମନରେ ଖୁସି ଫୁଟି ଉଠିବ। ତାପରେ ମୋର ସ୍କେଲିଟନ୍ ବି ଇଭେନ୍ ମୁଁ ମେଡ଼ିକାଲ ଷ୍ଟୁଡେଣ୍ଟସକୁ ଡୋନେଟ୍ କରିଦେଇଛି, ସେମାନେ ପାଠ ପଢ଼ିବେ। ତେଣୁ ମୁଁ ଭାବୁଛି ୟାଠାରୁ ଆଉ ମହାନ କାମ କିଛି ନାହିଁ ମୋ ନଜରରେ। ଆପଣମାନେ ସବୁବେଳେ ନିଜେ ହସନ୍ତୁ ଆଉ ଅନ୍ୟମାନଙ୍କୁ ବି ହସାନ୍ତୁ। ଆଉ ଏ ଦୁନିଆରେ ଯେକୌଣସି ଲୋକ କୌଣସି ଅସୁବିଧାରେ ପଡ଼ିଲା, ତାକୁ ସବୁବେଳେ ସାହାଯ୍ୟ କରିବାକୁ ପ୍ରସ୍ତୁତ ରୁହନ୍ତୁ। ତାହେଲେ ଭଗବାନ ଉପରେ ଥାଇ ବି ଆପଣଙ୍କୁ ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ବହୁ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେହେତୁ ମୁଁ ଗୋଟେ ସୋସିଆଲ ୱାର୍କର, ତେଣୁ ଆହୁରି ଆପଣମାନଙ୍କ ଠାରୁ ଉତ୍ସାହ ପାଇଲେ ମୁଁ ଆହୁରି ଆଗକୁ ବହୁତ ଭଲ କାମ ଆପଣମାନଙ୍କ ପାଇଁ କରିବି। ଆଉ ନିଶ୍ଚୟ ଆପଣମାନେ ମୋତେ ମନେ ରଖିବେ। ତ ଏତିକି ରହୁଛି, ନମସ୍କାର।